କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ 18 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ ସ୍ଥାନୀୟ ଦକ୍ଷିଣ ଦିଆ ଗାଁର ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 180,000 ଟଙ୍କା ହେବ ବୋଲି କୁହାଯାଉଛି। ଚଢ଼ାଉ ବେଳେ ସମ୍ପୃକ୍ତ ମହିଳାଙ୍କଠାରୁ 48,000 ଟଙ୍କା ମଧ୍ୟ ଜବତ ହୋଇଛି। ପଟାମୁଣ୍ଡାଇ ଅବକାରୀ ରେଞ୍ଜ ନିରୀକ୍ଷକ କମଳଲୋଚନ ପାଇକରାଏ ସୂଚନା ଦେଇଛନ୍ତି, ଗତ 31 ଅଗଷ୍ଟ ତାରିଖରେ କେନ୍ଦ୍ରାପଡ଼ା ଗରାପୁର ଅଞ୍ଚଳରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ସହିତ ଜଣଙ୍କୁ ଗିରଫ କରାଯାଇଥିଲା।